ଜିଲ୍ଲାପାଳଙ୍କୁ ପୁନର୍ବାର ଭେଟିବା ପାଇଁ ଆସିଥିଲୁ। ଆମେ ଅଗଷ୍ଟ 21 ତାରିଖରେ ଗୋଟେ ଦରଖାସ୍ତ ନେଇକି ଜିଲ୍ଲାପାଳଙ୍କୁ ଜଣାଇଥିଲୁ ଯେ ଆମେ ରାହାଙ୍ଗଡ଼ା ପଞ୍ଚାୟତର ପାଖାପାଖି 500 ଚାଷୀ ଫସଲ ବୀମା ଯୋଜନାର ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ହୋଇଛୁ। ଏ ବାବଦରେ ଆମକୁ ପୁନଃ ପ୍ରତିଶ୍ରୁତି ଦେଇଥିଲେ ସାର୍ ଆମ କଥା ବୁଝିବେ ବୋଲି। ଆଜି ଅଦ୍ୟାବଧି କିଛି ନ ବୁଝିବାରୁ ପୁନର୍ବାର ଭେଟିବା ପାଇଁ ଆମେ ଆସିଛୁ। ଜିଲ୍ଲାପାଳ ସାର୍ଙ୍କୁ ଭେଟିଲୁ, ସେ ଏଡିଏମ୍ ସାର୍ଙ୍କୁ ଫରୱାର୍ଡ଼ କରିଛନ୍ତି ଯେ ତାଙ୍କୁ ଭେଟିବା ପାଇଁ ପ୍ରତିଶ୍ରୁତି ଦେଲେ। ଏଡିଏମ୍ ସାର୍ କହିଲେ, ଏଡିଏମ୍ ସାର୍ଙ୍କୁ ଭେଟ, ତୁମର ଯାହା ଦାବି ଅଛି ଆମେ ଇଏ ପରିପୂରଣ କରିବା ପାଇଁ ଚେଷ୍ଟା କରିବୁ। ହଁ ନା, ଭେଟିନୁ, ଏଡିଏମ୍ ସାର୍ଙ୍କୁ ଭେଟିବୁ ହେଲେ। ଜିଲ୍ଲାପାଳ ସାର୍ଙ୍କ ପାଖରୁ ଭେଟିକିରି ଆସୁଛୁ ଆଉ କ'ଣ ଯେ। ହଁ।